ପ୍ରୟାଗରାଜରେ ଚାଲୁଥିବା କୁମ୍ଭମେଳାରେ ଅଗ୍ନିକାଣ୍ଡ ପିଛା ଛାଡ଼ୁନି। ଥରକୁ ଥର ଟେଣ୍ଟରେ ନିଆଁ ଲାଗିଯାଉଛି। ପୂର୍ବରୁ ଦୁଇଥର ଅଗ୍ନିକାଣ୍ଡ ଘଟିଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ପୁଣି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ବିହାର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ କ୍ୟାମ୍ପରେ ହଠାତ୍ ନିଆଁ ଲାଗିଯାଇଥିଲା, ଫଳରେ ତାଙ୍କ ଟେଣ୍ଟ ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଛି। ଏହି ଘଟଣା ଘଟିବା ସମୟରେ ଲାଲଜୀ ଶୋଇଥିଲେ। ଏଥିରେ ତାଙ୍କର କିଛି କ୍ଷତି ହୋଇନଥିବା ବେଳେ ତାଙ୍କ ଚଷମା, ଘଣ୍ଟା, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିବାର ସୂଚନା ମିଳିଛି। ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଛନ୍ତି ଲାଲଜୀ। ଏହି ଘଟଣା ପରେ ଲାଲଜୀଙ୍କୁ ସର୍କିଟ୍ ହାଉସ୍କୁ ସ୍ଥାନାନ୍ତର କରାଯାଇଛି। ଦିଦି, ଏଠି ଖୋଲିକରି ହସନ୍ତୁ, ଦାଦାଗିରି କରନ୍ତୁନି, ଆପଣ ଲୋକତନ୍ତ୍ରରେ ଅଛନ୍ତି। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସ୍ୱାଗତ କରି ଲାଗିଛି ଏମିତି କାର୍ଟୁନ୍ ପୋଷ୍ଟର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମହାରାଲିରେ ଯୋଗଦେବାକୁ ଦିଲ୍ଲୀ ପହଞ୍ଚିଛନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପିର ହେଲିକପ୍ଟର ଓହ୍ଲାଇବାକୁ ଦେଇନଥିଲେ ମମତା ବାନାର୍ଜୀ। ତାର ଜବାବରେ ଦିଲ୍ଲୀର ବଙ୍ଗଭବନ ଓ ଯନ୍ତରମନ୍ତରଠାରେ ମମତାଙ୍କର ଏମିତି କାର୍ଟୁନ୍ ଭରା ପୋଷ୍ଟର ଲଗାଯାଇଛି। ପୋଷ୍ଟର ତଳେ ଲେଖାଯାଇଛି ୟୁଥ୍ ଅଫ୍ ଡେମୋକ୍ରାସି। ସାଧାରଣ ନିର୍ବାଚନକୁ ନେଇ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକ୍ରିୟା। ଏନେଇ କଂଗ୍ରେସ ଭବନରେ ଆଜିଠାରୁ ଆରମ୍ଭ ହୋଇଛି ସ୍କ୍ରିନିଂ କମିଟି ବୈଠକ। ଏହି ଆଲୋଚନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60ଟି ଆସନ ପାଇଁ ପ୍ରାର୍ଥୀ ତାଲିକାର ରୂପରେଖ ଚୂଡ଼ାନ୍ତ କରାଯିବ। ଦଳର ନୀତି ଆଧାରରେ ଚୟନ ହୋଇଛି କି ନାହିଁ ତାହା ପରଖାଯିବ। ଏହି ବୈଠକରେ କମିଟିର ଅଧ୍ୟକ୍ଷ ଭିଡି ସତୀଶନ ଯୋଗ ଦେଇଛନ୍ତି। ଏଥିସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁର୍ଘଟଣା, ଯୁବକଙ୍କ ଉପରେ ଚଢ଼ିଗଲା ଘରୋଇ ବସ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିଥିଲେ। ଦୁର୍ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଲୋକେ ବସ୍ ଡ୍ରାଇଭରକୁ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମଦକୁ ବିରୋଧ, ମଦ ପିଇଲେ କି ମଦ ବିକ୍ରି କଲେ କଠୋର ଦଣ୍ଡ, 5,000 ଟଙ୍କା ଜୋରିମାନା ସହ ଗାଁରୁ ବାସନ୍ଦ। ସରକାର ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁବାସୀ ମଦ ପାଇଁ ଏଭଳି କଠୋର ଦଣ୍ଡର ବ୍ୟବସ୍ଥା କରିଛନ୍ତି। ଦେଶୀ ମଦରନ୍ଧାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପୂର୍ବରୁ ଦେଶୀ ମଦରନ୍ଧାକୁ ନେଇ ଗାଁ ଗାଁ ଭିତରେ ସଂଘର୍ଷ ହେଉଥିଲା। ଦେଶୀ ମଦ ପିଇ ମଦ୍ୟପ ସ୍ୱାମୀ ଘରେ ସ୍ତ୍ରୀ ପିଲାଙ୍କୁ ପିଟୁଥିଲା। ଏମିତି ଦେଶୀ ମଦ ପିଇ ଅକାଳରେ ବି ଅନେକ ପ୍ରାଣ ହରାଇଛନ୍ତି। ତେଣୁ ଗ୍ରାମବାସୀ ଏଭଳି କଠୋର ନିଷ୍ପତ୍ତିକୁ ଆପଣେଇ ନେଇଛନ୍ତି। ମଦ ବନ୍ଦ କରିଲେ ଆମ ଗାଁରେ ଟିକେ ଭଲରେ ରହିବେ ବୋଲିକରି ଆମେ ଆମ ଗାଁରେ ସମସ୍ତେ ଡିସାଇଡ୍ କରିକି ତାପରେ ମଦ ଛାଡ଼ିଦେବା। ଯଦି ଯେ ଯଦି ମଦ ରାନ୍ଧିବେ ତାକୁ 5,000 ପାଇନ୍ ପକା ହେବ ବୋଲିକରି ଆମେ ଡିସାଇଡ୍ କଲୁ ଆଜ୍ଞା। ଯଦି ତାକୁ ଗାଁରେ ବି ରହିବାକୁ ଆମେ ଦେବୁ ନାହିଁ।